ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ଗୁରୁବାର ସନ୍ଧ୍ୟାବେଳର ସମସ୍ତ ବଡ଼ ଖବର ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟରେ ଛଅ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ମୌସୁମୀ ନିମ୍ନ ଚାପରେଖା ଦକ୍ଷିଣ ଭାଗରୁ ଧୀରେ ଧୀରେ ତାର ସାଧାରଣ ଅବସ୍ଥାନକୁ ଫେରୁଥିବାରୁ ରାଜ୍ୟରେ ଆସନ୍ତା ତିରିଶ ତାରିଖରୁ ବର୍ଷାର ବିସ୍ତୃତି ପାଇବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଆଜି ଅପରାହ୍ନରେ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି ଆଉ ଏ ପରିସ୍ଥିତିରେ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ବଲାଙ୍ଗୀର ନୂଆପଡ଼ା କଳାହାଣ୍ଡି ନବରଙ୍ଗପୁର କୋରାପୁଟ ମାଲକାନଗିରି ପ୍ରଭୃତି ଛଅଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ଘୋଷଣା ଫେବୃଆରୀ କୋଡ଼ିଏରୁ ମାର୍ଚ୍ଚ ଚାରି ଯାଏ ମାଟ୍ରିକ୍ ପରୀକ୍ଷା ଘୋଷଣା ହେଲା ମାଟ୍ରିକ୍ ପରୀକ୍ଷାର ତାରିଖ ଏହା ଦୁଇହଜାର ଚବିଶ ଫେବୃୟାରୀ କୋଡ଼ିଏରୁ ଆରମ୍ଭ ହେବ ମାର୍ଚ୍ଚ ଚାରି ତାରିଖ ପର୍ଯ୍ୟନ୍ତ ଚାଲିବ ମାଟ୍ରିକ୍ ସହ ମଧ୍ୟମା ରାଜ୍ୟମୁକ୍ତ ବିଦ୍ୟାଳୟ ପରୀକ୍ଷା ହେବ ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଏକ ସାମ୍ବିଧାନିକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ବ୍ରହ୍ମକୁମାରୀ କେନ୍ଦ୍ରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟାହ୍ନ ଭୋଜନରେ ପରସା ହେବ ଓଡ଼ିଆ ଖାଦ୍ୟ ଆଜି ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତର ଶେଷ ଦିନ ତମାଣ୍ଡରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବ୍ରହ୍ମକୁମାରୀ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବାଟିଏରେ ଡିଭାଇନ୍ ଲାଇଟ୍ ହାଉସ୍ର ଶିଳାନ୍ୟାସ କରିଛନ୍ତି ସେଠାରେ ଆୟୋଜନ କରାଯାଇଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଇ ଗଛ ଲଗାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହା ପୂର୍ବରୁ ରାଜଭବନରେ ଆଦିମ ଜନଜାତି ସମୁଦାୟ ସଦସ୍ୟଙ୍କ ସହ ମତ ବିନିମୟ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଟକ ସମ୍ବଲପୁର ଜାତୀୟ ରାଜପଥର ଅଗ୍ରଗତି ନେଇ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ ସହ ଆଲୋଚନା କଲେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁବାର ନୂଆଦିଲ୍ଲୀଠାରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଭେଟି ଓଡ଼ିଶାରେ କ୍ରିୟାନ୍ୱୟକୁ ହେଉଥିବା ପ୍ରମୁଖ ଜାତୀୟ ରାଜପଥ ପ୍ରକଳ୍ପର ଅଗ୍ରଗତି ନିର୍ମାଣ କାର୍ଯ୍ୟ ନେଇ ସମୀକ୍ଷା କରିବା ସହ ଆଲୋଚନା କରିଛନ୍ତି ଏହି ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଗଡ଼କରୀଙ୍କ ସହ କଟକ ସମ୍ବଲପୁର ଜାତୀୟ ରାଜପଥ ଅଗ୍ରଗତି ନେଇ ଆଲୋଚନା ହୋଇଛି କୋଷ୍ଟାଲ୍ ହାଇଓ୍ ସମ୍ବଲପୁର ରିଙ୍ଗରୋଡ୍ କ୍ୟାପିଟାଲ୍ ରିଙ୍ଗରୋଡ୍ କାର୍ଯ୍ୟର ଅଗ୍ରଗତି ଓ ନିର୍ମାଣ କାର୍ଯ୍ୟ ନେଇ ସମୀକ୍ଷା କରିଛନ୍ତି ସେହିପରି ଢେଙ୍କାନାଳ ଜିଲ୍ଲାର ଭୁବନ ଓ କାମାକ୍ଷାନଗର ଦେଇ ଯାଇଥିବା ଡୁବୁରିରୁ ବଲହର ଛକ ପର୍ଯ୍ୟନ୍ତ ତେପନ ନମ୍ବର ଜାତୀୟ ରାଜପଥ ଗୁଡ଼ିବନ୍ଧୁରୁ ବଁରପାଳ ପର୍ଯ୍ୟନ୍ତ ରାଜପଥର ପ୍ରଶସ୍ତିକରଣ ସମେତ ଅନ୍ୟାନ୍ୟ ପ୍ରକଳ୍ପ ଉପରେ ମଧ୍ୟ ବୈଠକରେ ଚର୍ଚ୍ଚା ହୋଇଛି ମହାପ୍ରଭୁଙ୍କ ବନକଲାଗି ନୀତି ବିବାଦ ସମାଧାନ ପାଇଁ ଜୁଲାଇ ଅଠେଇଶରେ ବସିବ ନୀତି ସବକମିଟିର ବୈଠକ ମହାପ୍ରଭୁଙ୍କ ବନକଲା ପ୍ରସଙ୍ଗରେ ଜୁଲାଇ ଅଠେଇଶ ରେ ନୀତି ସର୍ବ ସବର କମିଟି ବୈଠକ ହେବ ବୈଠକରେ ବନକଲାଗି ନେଇ ବଡ଼ ନିଷ୍ପତ୍ତି ଆସିବାର ସମ୍ଭାବନା ରହିଛି ସେପଟେ ଆସନ୍ତା ବୁଧବାର ବନକ ଲାଗି କରିବାକୁ ଦତ୍ତମହାପାତ୍ର ସେବକ ଲିଖିତ ପ୍ରଶ୍ରୁତି ଦେଲେ ବନକଲାଗି ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ରଞ୍ଜନ କୁମାର ଦାସ ତେବେ ମହାପ୍ରଭୁଙ୍କର ବନକଲାଗି କିପରି ହୁଏ କେଉଁଦିନ ହୁଏ କେଉଁମାନେ କରନ୍ତି ଶ୍ରୀମନ୍ଦିର ସତ୍ୟଲିପି ଓ ବାମ ସଂହିତାର ସ୍ପଷ୍ଟ ଉଲ୍ଲେଖ ରହିଛି ওএসএসসি সিভিল ম্যান পরীক্ষা প্রশ্নপত্র লিক মামলা মুখ্য অভিযুক্ত সমেত পুঁ আঠ জন গিরফ ওএসএসি সিভিল মেন পরীক্ষা প্রশ্নপত্র লিক মামলায় পুঁ আট জন অভিযুক্ত গিরফ হয়েছেন এতে মুখ্য অভিযুক্ত সামিল রয়েছে এসে এই মামলায় গিরফ অভিযুক্ত সংখ্যা বৃদ্ধি আগামী দিনের অভিযুক্ত সংখ্যা বলে আশা করা আজ বালেশ্বর সূচনা দিয়েছেন राजकोट अन्तर्जातीय विमान बन्दर उद्घाटन कले प्रधानमंत्री प्रधान नरेंद्र मोदी प्रधानमंत्री नरेंद्र मोदी आज गुजराटर राजकोट अन्तर्जातीय विमान बन्दर उद्घाटन गरिन्छ आई अवसर गुजरात मुख्यमन्त्री भूपेन्द्र भइ पटेल केन्द्र नागरिक विमान चलाचल मंत्री ज्योतिराद्य सिन्धि बहु वरिष्ठ भाजपा नेता उपस्थित थिए विशिष्ट बान्धिल्पी चतुर्भोज मेहरको द्वारा इयरी शाढी किने राष्ट्रपति ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତିନିଦିନିଆ ଓଡ଼ିଶା ଗସ୍ତ ସମୟରେ ଗତକାଲି କେତେକ ଶାଢ଼ୀ କିଣିଛନ୍ତି ରାଜଧାନୀର ମେହେର୍ସ ଶାଢ଼ୀ ସୋରୁମ୍ର ମ୍ୟାନେଜର କିଶୋର ମେହେର କାରିଗର ଚତୁର୍ଭୁଜ ମେହେରଙ୍କ ଦ୍ୱାରା ତିଆରି ଶାଢ଼ୀ ନେଇ ଗତକାଲି ରାତିରେ ରାଜଭବନ ଯାଇଥିଲେ ସେ କୋଟୱାଡ଼ ବୋମକାଇ ସମ୍ବଲପୁରୀ ଇକତ ପଶାପଲ୍ଲୀ ପଟ୍ଟଚିତ୍ର ଆଦି ବିଭିନ୍ନ ପ୍ରକାରର ପଇଁତିରିଶ ଖଣ୍ଡ ଶାଢ଼ୀ ନେଇଯାଇଥିଲେ ରାଷ୍ଟ୍ରପତି ସେଥିମଧ୍ୟରୁ ନିଜର ମନପସନ୍ଦର ଛଅ ଖଣ୍ଡ ଶାଢ଼ୀ ଓ ଛଅଟି ସର୍ଟ ପିସ୍ କିଣିଥିଲେ ପ୍ରାୟ ଦେଢ଼ରୁ ଦୁଇ ଲକ୍ଷ ଟଙ୍କାର ଶାଢ଼ୀ କିଣିଥିଲେ ଏଥିଲାଗି ଆଗରୁ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ମେହେର୍ସ ଶାଢ଼ୀ ସୋରୁମ୍ ସହିତ ଯୋଗାଯୋଗ କରାଯାଇଥିଲା ରାଜଭବନରେ ପ୍ରାୟ ଚାଳିଶ ମିନିଟ୍ ଯାଇ ଶାଢ଼ୀ କିଣା କାମ ଚାଲିଥିଲା ଡିପିସି ଡିଏଲ୍ର ଏକକାଳୀନ ସମାଧାନ ଯୋଜନା ଗ୍ରାହକଙ୍କୁ ବକେୟା ରାଶି ଉପରେ ମିଳିବ ସ୍ୱତନ୍ତ୍ର ରିହାତି ଡିପି ସେଣ୍ଟ୍ରାଲ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ୍ ପକ୍ଷରୁ ଏକକାଳୀନ ସମାଧାନ ଯୋଜନା ବା ଓଟିଏସ୍ ସଫଳତାର ସହ କାର୍ଯ୍ୟକାରୀ କରାଯାଇଛି ଯାହାକୁ ଓଡ଼ିଶା ବିଦ୍ୟୁତ୍ ନିୟାମିକ ଆୟୋଗକୁ ଅନୁମୋଦନ ମିଳିଛି ସୁଚିନ୍ତିତ ଭାବେ ପ୍ରସ୍ତୁତ ଏହି ଯୋଜନାର ଲକ୍ଷ୍ୟ ହେଉଛି ମୂଲ୍ୟବାନ ଗ୍ରାହକଙ୍କୁ ସେମାନଙ୍କର ଅତୀତ ବକେୟା ପ୍ରଦାନ କରିବାର ଆଶ୍ୱସ୍ତି ଓ ସହାୟତା ପ୍ରଦାନ କରିବା ଏହି ସ୍କିମ୍ରେ ଯୋଗ୍ୟ ଗ୍ରାହକମାନେ ଦୁଇହଜାର କୋଡ଼ିଏ ମେ ଏକତିରିଶ ସୁଦ୍ଧା ବକେୟା ବିଦ୍ୟୁତ୍ ବିଲ୍ ଉପରେ ତିରିଶ ପ୍ରତିଶତ ପର୍ଯ୍ୟନ୍ତ ରିହାତି ପାଇପାରିବେ ନିର୍ଦ୍ଦିଷ୍ଟ ଭାବେ ଦୀର୍ଘ ଦିନରୁ ବିଦ୍ୟୁତ୍ ବିଲ୍ ବକେୟା ରଖିଥିବା ସମସ୍ତ ଲୋ ଟେନସନ୍ ବିଦ୍ୟୁତ୍ ଗ୍ରାହକମାନେ ସେମାନଙ୍କର ଅତୀତ ବକେୟା ମୂଳରାଶି ଉପରେ ଏକକାଳୀନ ତିରିଶ ପ୍ରତିଶତ ରିହାତି ପାଇପାରିବେ ସେମାନେ ବିଳମ୍ବିତ ପେମେଣ୍ଟ ସର୍ଚ୍ଚ ଉପରେ ଅତିରିକ୍ତ ଅଶୀ ପର୍ଯ୍ୟନ୍ତ ଅଶୀ ପ୍ରତିଶତ ରିହାତି ମଧ୍ୟ ପାଇପାରିବେ ଲାଲ୍ ଡାଇରୀ ନୁହେଁ ଲାଲ୍ ଟମାଟୋର କଥା କୁହ ମୋଦିଙ୍କୁ ଗେହଲଟଙ୍କର ଜବାବ କଂଗ୍ରେସ ଲାଲ୍ ଡାଏରୀ କଥା କହି ସମାଲୋଚନା କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜବାବ ଦେଇଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସେ କହିଛନ୍ତି ଯେ ଲାଲ୍ ଡାଏରୀ ନୁହେଁ ଲାଲ୍ ଟମାଟୋର ଓ ଲାଲ୍ ସିଲିଣ୍ଡର କଥା କୁହ ରାଜସ୍ଥାନର ଶିଖରରେ ଥିବା ରେଡ୍ ଡାଏରୀକୁ ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆଜିକାଲି ରେଡ୍ ଡାଏରୀ ଚର୍ଚ୍ଚାରେ ରହିଛି ମୁଁ ଶୁଣିଛି ଯେ ଏଥିରେ କଂଗ୍ରେସର କଳା କାରନାମା ରେକର୍ଡ଼ କରାଯାଇଛି ସେ କହିଥିଲେ ଯେ ଯଦି ଏହାର ପୃଷ୍ଠା ଖୋଲିବି ତେବେ ସରକାରଙ୍କର ଅସଲ ଗୋଡମ୍ ହୋଇଯିବ ସରକାର ଚଳାଇବା ନାଁରେ କଂଗ୍ରେସ ଲୁଟ୍ ଦୋକାନ ଚଳାଇଛି ଏହି ଲୁଟ୍ ଦୋକାନର ସତ୍ୟତମ ଉଦାହରଣ ହେଉଛି ଲାଲ୍ ଡାଏରୀ ଚିଟ୍ଫଣ୍ଡ ସଂସ୍ଥାର ବ୍ରାଞ୍ଚ ମ୍ୟାନେଜରଙ୍କୁ ଜେଲ୍ ଦଣ୍ଡାଦେଶ ରିୟଲ୍ ଭିଜନ୍ ଇଣ୍ଟରନ୍ୟାସନାଲ୍ ଲିମିଟେଡ୍ ଚିଟ୍ଫଣ୍ଡ ସଂସ୍ଥାର ବ୍ରାଞ୍ଚ ମ୍ୟାନେଜର ରୋହିତ ସାହୁଙ୍କୁ ଜେଲ୍ ଦଣ୍ଡ ଶୁଣାଇଛି ମ୍ୟାନେଓର ବାଲେଶ୍ୱର ସ୍ୱତନ୍ତ୍ର ଓପିଆଇଡି କୋର୍ଟ ଜଜ୍ ବିଶ୍ୱଜିତ ସାହୁ ଦୋଷୀଙ୍କୁ ତିନିବର୍ଷ ଜେଲ୍ ଦଣ୍ଡ ସହ ବାଷଠି ହଜାର ଟଙ୍କା ଜରିମାନା ଅନାଦୟ ଅଧିକ ଦୁଇ ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି ତେର ସାକ୍ଷୀ ଛବିଶ ଦଲିଲ ଦସ୍ତାବିଜ୍କୁ ଭିତ୍ତି କରି ମାନ୍ୟବର କୋର୍ଟ ଏହି ଦଣ୍ଡାଦଶ ଶୁଣାଇଛନ୍ତି ଏ ଠକ ସଂସ୍ଥା ବାରିପଦା ଷ୍ଟେସନ ବଜାର କାର୍ଯ୍ୟାଳୟ ଖୋଲି ଜମାକାରୀଙ୍କୁ ଅଧିକ ସୁଧ ଦେବା ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଠକି ନେଇଥିଲା ଏ ମାମଲାରେ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପବ୍ଲିକ୍ ପ୍ରସିକ୍ୟୁଟର ପ୍ରଣବ କୁମାର ପଣ୍ଡା ମୋକଦ୍ଦମା ପରିଚାଳନା କରିଥିଲେ କିମ୍ସରେ ଜଟିଳ ମେରୁଦଣ୍ଡର ଅସ୍ତ୍ରୋପଚାର ମେରୁଦଣ୍ଡ ମଙ୍ଗା ହୋଇଯାଇଥିବା ଜୈନିକ ବାଳିକାଙ୍କର ସଫଳ ଅସ୍ତ୍ରୋପଚାର କରି ଏହାକୁ ସଡ଼କ କରିପାରିଛନ୍ତି କିମ୍ସର ଡାକ୍ତର ସ୍କୋଲ ସ୍କୋଲିଓସିସ୍ ନାମକ ଗୁରୁତର ମେରୁଦଣ୍ଡ ସମସ୍ୟା ସହ ଦୀର୍ଘଦିନ ଧରି ସଂଘର୍ଷ କରୁଥିବା ଏହି ବାଳିକାଙ୍କର ଅଭିଭାବକ ବହୁ ଖ୍ୟାତିସମ୍ପନ୍ନ ଡାକ୍ତରଖାନାରୁ ନିରାଶ ହୋଇ ଶେଷରେ କିମ୍ସ ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ ଅସ୍ଥିଶଲ୍ୟ ବିଶେଷଜ୍ଞ ଦ୍ୱାରା ସ୍ପାଇନ୍ ସର୍ଜନ ଡାକ୍ତର ଜିତେନ୍ଦ୍ର କୁମାର ରାଉତ ରୋଗୀଙ୍କୁ ଦେଖିବା ପରେ ଏହା ଇଡିଓପାଥିକ ସ୍କୋଲଓଶ୍ୱାସ୍ ନାମକ ଏକ ପ୍ରକାର ମେରୁଦଣ୍ଡ ଜନିତ ସମସ୍ୟା ବୋଲି ଜାଣି ତୁରନ୍ତ ଅସ୍ତ୍ରୋପଚାର ପାଇଁ ପରାମର୍ଶ ଦେଇଥିଲେ ନିଷେତକ ବିଭାଗର ଡାକ୍ତର ସଞ୍ଜୀବ ଗିରୁ ଓ ରାଜମୋହନଙ୍କ ସହଯୋଗରେ ସ୍ପାଇନ୍ ସର୍ଜର ଡାକ୍ତର ରାଉତ ଏହି ଅସ୍ତ୍ରୋପଚାର କରିଥିଲେ ବାଳିକାଙ୍କର ମେରୁଦଣ୍ଡ ଇଂରାଜୀ ଅକ୍ଷର ଏସ୍ ଆକୃତିରେ ହୋଇଯାଇଥିଲା ଯାହା ଭବିଷ୍ୟତରେ ତାଙ୍କ ପାଇଁ ଆହୁରି ଅନେକ ସମସ୍ୟା ସୃଷ୍ଟି କରିଥାନ୍ତା ବୋଲି ଡାକ୍ତର ରାଉତ ପ୍ରକାଶ କରିଛନ୍ତି ଦୁଇହଜାର ଚବିଶ ମିଶନ ପାଇଁ ଭାଜପାର ଏନ୍ ମନ୍ ଏନ୍ ମକାଲ୍ ଯାତ୍ରା ରାମେଶ୍ୱରରୁ ଆରମ୍ଭ କରିବେ ଶାହା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଦୁଇହଜାର ଚବିଶ ଲୋକସଭା ନିର୍ବାଚନ ପୂର୍ବରୁ ଭାଜପାର ତଥା ନିଜର ଲୋକପ୍ରିୟତା ବଢ଼ାଇବାକୁ ନେଇ ଏନ୍ ମନ୍ ଏନ୍ ମକାଲ୍ ବା ମ ଭୂମି ମ ଲୋକ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି ଏହାର ଆରମ୍ଭ ଅଠେଇଶ ଜୁଲାଇରେ ହେବ ତାମିଲନାଡ଼ୁର ରାମେଶ୍ୱରରୁ ଶାହା ଏହି ଯାତ୍ରା ଶୁଭାରମ୍ଭ କରିବେ ଦୁଇଦିନିଆ ଭାରତ ଗସ୍ତରେ ଆସିବେ ଜାପାନ ବୈଦେଶିକ ମନ୍ତ୍ରୀ ଜାପାନର ବୈଦେଶିକ ମନ୍ତ୍ରୀ ହୟାସୀ ୟୁସିୟମା ଶାହା ଗୁରୁବାର ସନ୍ଧ୍ୟାରେ ଦୁଇଦିନିଆ ଭାରତ ଗସ୍ତରେ ଆସି ନୂଆଦିଲ୍ଲୀରେ ପହଞ୍ଚିବେ ଆଜି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ରେ ଏହି ସୂଚନା ଦିଆଯାଇଛି ଆସନ୍ତାକାଲି ମୋଦି ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବେ ବିରୋଧୀ ମଣିପୁରକୁ ନେଇ ଲାଗି ରହିଥିବା ଅଚଳାବସ୍ଥା ଭିତରେ ଆସନ୍ତାକାଲି ସଂସଦରେ ଭାରତୀୟ ଜନତା ପାର୍ଟି ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିବାକୁ ବିରୋଧୀ ଦଳଗୁଡ଼ିକ ନିଷ୍ପତ୍ତି ନେଇଛନ୍ତି ସୂତ୍ରରୁ ପ୍ରକାଶ ଯେ ଆଗତ ହେବାକୁ ଥିବା ଏହି ଅନାସ୍ଥା ପ୍ରସ୍ତାବ ହୋଇଛି ଆସନ୍ତାକାଲି ଏହା ସଂସଦରେ ଦାଖଲ କରାଯିବ ସୁଧହାର ବଢ଼ାଇଲା ଆମେରିକା ଫେଡେରାଲ୍ ରିଜର୍ଭ ଭାରତ ସମେତ ସମଗ୍ର ବିଶ୍ୱବଜାର ଉପରେ ପଡ଼ିବ ପ୍ରଭାବ ସେନ୍ସେକ୍ସ ଚାରିଶହ ଚାଳିଶ ପଏଣ୍ଟ କମିଲା ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ୍ ରିଜର୍ଭ ବୁଧବାର ପୁଣି ଥରେ ଋଣ ମହଙ୍ଗା କରିଛି ଫେଡ଼୍ ସୁଧହାରକୁ ପଚିଶ ବେଶି ପଏଣ୍ଟ ବୃଦ୍ଧି କରି ସୁଧହାରକୁ ପାଞ୍ଚ ଦଶମିକ ଦୁଇ ପାଞ୍ଚରୁ ପାଞ୍ଚ ଦଶମିକ ପାଞ୍ଚ ଶୂନ ପ୍ରତିଶତ ମଧ୍ୟରେ ଆଣିଛି ଯାହାକି ବାଇଶ ବର୍ଷର ସର୍ବୋଚ୍ଚ ସ୍ତର ଆମେରିକାର ମୁଦ୍ରାସ୍କୀତି ବୃଦ୍ଧି ଯୋଗୁଁ ଫେଡ଼୍ ରିଜର୍ଭ ଋଣ ମହଙ୍ଗା କରିଛି ଏହାର ଲକ୍ଷ୍ୟ ହେଉଛି ମୁଦ୍ରାସ୍କୀତି ହାରକୁ ଦୁଇ ପ୍ରତିଶତକୁ ଆଣିବା ଆମେରିକାର ଫେଡେରାଲ୍ ରିଜର୍ଭ ଦ୍ୱାରା ସୁଧହାର ବୃଦ୍ଧି କରିବାର ପ୍ରଭାବ କେବଳ ଆମେରିକା ନୁହେଁ ସମଗ୍ର ବିଶ୍ୱର ଅର୍ଥବ୍ୟବସ୍ଥା ଉପରେ ପଡ଼ିବ ଏଥିରୁ ଭାରତୀୟ ଅର୍ଥ ବ୍ୟବସ୍ଥା ବି ଅଛୁଆ ରହିପାରିବ ନାହିଁ କ୍ଷମତା ପାଇଁ ବିଜେପି ମଣିପୁର ଭଳି ପୂରା ଦେଶକୁ ଜଳାଇଦେବ ରାହୁଲ ଗାନ୍ଧି କ୍ଷମତା ପାଇଁ ବିଜେପି ମଣିପୁର ଭଳି ପୂରା ଦେଶକୁ ଜଳାଇଦେବ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ଯୁବ କଂଗ୍ରେସର ଏକ କାର୍ଯ୍ୟକ୍ରମରେ ଏହା କହିଛନ୍ତି ଏହି କାର୍ଯ୍ୟକ୍ରମରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ୍ କରି ଅଭିଯୋଗ କରିଛନ୍ତି ଯେ ମଣିପୁର ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୌଣସି ସମ୍ପର୍କ ନାହିଁ ସେ କହିଛନ୍ତି ଯେ ବିଜେପି ଆର୍ଏସ୍ଏସ୍ କେବଳ କ୍ଷମତା ପାଇଁ ଭୋକିଲା ଅଛନ୍ତି ଏବଂ ଏଥିପାଇଁ କେବଳ ମଣିପୁର ନୁହେଁ ସମଗ୍ର ଦେଶକୁ ଜାଳିଦେବାକୁ ମଧ୍ୟ ଦ୍ୱିଧା କରିବେ ନାହିଁ

ସୀମା ଆୟତରଙ୍କ ନକଲି ପ୍ରମାଣପତ୍ର ତିଆରି କରିବାରେ ସାହାଯ୍ୟ କରିଥିବା ଦୁଇ ଅଭିଯୁକ୍ତ ଗିରଫ ପାକିସ୍ତାନରୁ ନିଜ ପ୍ରେମିକ ସଚିନଙ୍କ ପାଇଁ ଭାରତ ଆସିଥିବା ସୀମାକୁ ନେଇ ତଦନ୍ତ ଜୋର ଧରିଛି ଘଟଣାରେ ତଦନ୍ତ କରି ନୋଏଡ଼ା ପୁଲିସ୍ ଦୁଇ ଜଣ ଭାରତୀୟ ଅଭିଯୁକ୍ତଙ୍କୁ ଗିରଫ କରିଛି